ଭାଇ କହୁଛି ତାଙ୍କର ଯେଉଁ ପେସେଣ୍ଟଙ୍କର ଭାଇ କହୁଛି ତାପରେ 108 ଆମ୍ବୁଲାନ୍ସ ପଡ଼ିଛି ଆମର ଶୁଣନ୍ତୁ ଶୁଣନ୍ତୁ ଆପଣ ଏଇଟା ଆପଣ ଇଏ କୁହନ୍ତୁ ଆମର ଏତେ ଏମର୍ଜେନ୍ସି କେସ୍ ଯଦି 108 ଆମ୍ବୁଲାନ୍ସ ସହଯୋଗ ହେଇପାରୁନାହିଁ ତାହେଲେ 108 ଆମ୍ବୁଲାନ୍ସର ମୂଲ୍ୟ କ'ଣ ଆଜ୍ଞା ମୋତେ ବୁଝାନ୍ତୁ ଆପଣ ନା ନା ପାଖରେ ଗାଡ଼ି ଅଛି ଏଠି 4-5ଟା ଆମ୍ବୁଲାନ୍ସ ଠିଆ ହେଇଛି 108 ଆମ୍ବୁଲାନ୍ସ ନା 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 ଆମେ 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 ଶୁଣନ୍ତୁ ଶୁଣନ୍ତୁ ଆପଣ ସେଇଠି ନିର୍ଦ୍ଦେଶ ଦେଲେ ଆପଣ ସେମାନେ ଯିବେ ନା ଆଉ ନହେଲେ 108 ଆପଣ ସେମାନଙ୍କୁ କହିଲେ ସିନା ସେମାନେ ଯିବେ ଆପଣ ଯଦି କହିବେନି ମୁଣରୁ ଗାଡ଼ି ନାହିଁ ଶୁଣନ୍ତୁ ଏଇଟା ଏଇଟା ବହୁତ ବହୁତ ମାନେ ସିରିୟସ୍ କେସେସ୍ ଆପଣ ଟିକେ ବୁଝନ୍ତୁ ହଁ ଆଜ୍ଞା କେଉଁଟା କେଉଁଟା ଆରେ 108 ଆମ୍ବୁଲାନ୍ସ ସେବା ଯଦି ସରକାରୀ ସେବା ସେଠି ସବୁ ହେଇପାରୁଥିଲା ଏବେ କାହିଁକି ହେଇପାରୁନି ଆଜ୍ଞା ଆଜ୍ଞା ଗାଡ଼ି ଆମେ ଏଠି ଦେଖୁଛେ ଆମେ ଏଠି ଦେଖୁଛେ ଗାଡ଼ି ଅଛି 3-4ଟା ଠିଆ ହେଇଛି ଆଜ୍ଞା କାହିଁକି ଆପଣ କହିଲେ ସିନା ଯିବେ ଯିବେ ସବୁ ତ ଅପଡ଼େଟ୍ ହେଉଛି ଆପଣଙ୍କ ପାଖରୁ ନୁହେଁ ଶୁଣନ୍ତୁ ସବୁ ଗାଡ଼ି ଥାଇକି ଆପଣମାନେ ନାଁ କହୁଛନ୍ତି ଏଠି ପେସେଣ୍ଟ ସିରିୟସ୍ ଅଛି ଗରିବ ଲୋକ ପଇସା ପାଇବେ କୁଆଡ଼ୁ 108 ଆମ୍ବୁଲାନ୍ସ ସେବା କାହିଁକି କରାଯାଇଛି ଆପଣ ମୋତେ କୁହନ୍ତୁ ଏଇଟା ବନ୍ଦ କରିଦିଅନ୍ତୁ ସେଇ ଅନୁସାରେ ଲୋକ ନିଜ ଆଡ଼ୁ ଇଏ କରିବେ ଆପଣ